এই কଙ୍କଡା ଗାତରେ ହାତ ପୁରେଇ କୁହ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ମତେ ଯଦି ତୁ ଭଲ ନ ପାଉଛୁ ଛିଣ୍ଡେଇ ଦେବି ତ ବାଳ। ଏଇ କଥା ଫାଇନ। ଓ ହ୍ୟାଲୋ ଆ ଭିତରେ କାଳିଆ କଙ୍କଡା ଅଛି ମିଛ କହିଲା ମାନେ କଙ୍କଡା କାମୁଡି ଦବ। ଓକେ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ତତେ ଯଦି ମୁଁ ଭଲ ନ ପାଇବି ଛିଣ୍ଡେଇ ଦବୁ ମୋ ବାଳ। ଓକେ ଚାଲ। ଓ ହ୍ୟାଲୋ ଭଲ ମାରିବାକୁ ବଇଛୁ ଆଉ ମୋ ହାତକୁ କଙ୍କଡା ଗାତରେ ପୁରେଇ ଦେଇକି ତୁ ଚୁପ କିନା ଖସିଆ ବାହାରୁଛୁ। ହାତ ପୁରା କହ କେତେ ଭଲ ପାଉଛୁ। ଓକେ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ତମକୁ ଯଦି ମୁଁ ଭଲ ନ ପାଉଛି ଛିଣ୍ଡେଇ ଦବ ମୋ ବାଳ। ମୋ ସାଙ୍ଗରେ ମଜାକ ତ କରୁନଥିଲି ଜୋକ୍ କରୁଥିଲି।